ହୀରାପୁର ନାମକ ଗୋଟିଏ ଗାଁ ଥିଲା। ସେଇ ଗାଁ ପାଖରେ ଗୋଟିଏ ରେଲୱେ ଷ୍ଟେସନ ଥିଲା। ସେଇ ରେଲୱେ ଷ୍ଟେସନ ବହୁତ ଭୟାନକ ଥିଲା। କେହି ବି ସେଠି ଯିବା ଆସିବା କରୁନଥିଲେ। କିଛି ଲୋକ ତ ଏହା ମଧ୍ୟ କହନ୍ତି, ରାତିରେ ସେଇ ରେଲୱେ ଷ୍ଟେସନରୁ ଅଜବ ଅଜବ ସ୍ୱର ଶୁଣାଯାଏ। କେବେ କାହାର କାନ୍ଦିବା ସ୍ୱର ଶୁଣାଯାଏ ତ କେବେ ଚିତ୍କାର କରୁଥିବାର ସ୍ୱର, ନହେଲେ କେବେ ଗର ଗର ହେବାର ଶବ୍ଦ ଶୁଣାଯାଏ। ଥରେ ରାଜ ନାମକ ଗୋଟିଏ ପିଲା ଗାଁରେ ନିଜ ମା ବାପାଙ୍କୁ ଦେଖା କରିବା ପାଇଁ ଆସିଥିଲା। ହଉ ବାପା, ମୋ ଯିବା ସମୟ ହେଇଗଲା। କାଲି ଭିତରେ ସହରରେ ନ ପହଞ୍ଚିଲେ ବସ୍ ଚାକିରିରୁ ବାହାର କରିଦବ। ଆରେ ପୁଅ, ତୁ ଯିବୁ କେମିତି? କାଲି ଭିତରେ ସହର ପହଞ୍ଚି ପାରିବୁନି ତୁ। ଆରେ ବାପା, କଣ କଥା କହିଲଣି ତମେ? ଗାଁର ରେଲୱେ ଷ୍ଟେସନ ଅଛି ନା, ସେଇଠୁ ପଳେଇବି ମୁଁ। ନା ପୁଅ, ତୁ ସେଇଠୁ ଯିବୁନି। ତୁ ଷ୍ଟେସନରେ ପାଦ ବି ରଖିବୁନି। ଆରେ ବାପା, ଷ୍ଟେସନରେ ଏମିତି କଣ ଅଛି ଯେ ମୁଁ ସେଇଠି ଯାଇପାରିବିନି? ବସ୍, ମୁଁ କହିଦେଇଛି ମାନେ କହିଦେଇଛି। ତୁ ସେଇଠୁ ଯିବୁନି ମାନେ ଯିବୁନି, ବସ୍। ଆରେ ବାପା, ତମେ ମତେ କୁହ ତ ସେଇଠି ଏମିତି କଣ ଅଛି, ନହେଲେ ମୁଁ ନିଜେ ଯାଇକି ଦେଖିଦେବି। ପୁଅ, ସେ ରେଲୱେ ଷ୍ଟେସନରେ ଭୂତ ଅଛି। କୁହନ୍ତି ଯେ ସେଇଠି ଭୂତ, ଡାହାଣୀ ଏସବୁ ବୁଲନ୍ତି। କଣ ବାପା, କଣ ସବୁ କହୁଛ ତମେ? ଏ ଜମାନାରେ ରହିକି ବି ତମେ ଭୂତ, ଡାହାଣୀ ଏସବୁ ବିଶ୍ୱାସ କରୁଛ? ଆରେ ବାପା, ସେ ରେଲୱେ ଷ୍ଟେସନରେ କିଛି ନାହିଁ। ଲୋକମାନେ ଫାଲତୁ କଥା ଗୁଡା କହିକି ସବୁ ବଦନାମ କରିକି ରଖିଛି। ଆଚ୍ଛା, ମାନେ ତୁ ମୋ କଥା ଶୁଣିବୁନି? ମୁଁ ଥରେ କହିଛି ତୁ ସେଇଠୁ ଯିବୁନି, ତା ମାନେ ତୁ ଯିବୁନି। ବାପା ପ୍ଲିଜ, ଯଦି ମୁଁ କାଲି ଭିତରେ ସହର ନ ପହଞ୍ଚିଲି ତ ମୋ ଚାକିରିଟା ପଳେଇବ। ତାପରେ ପଇସା କଣ ସେଇ ଭୂତ ଆଣିବ? ମୁଁ ସେ ରେଲୱେ ଷ୍ଟେସନରୁ ହିଁ ଯିବି, ଦେଖିବି କିଏ ଆସୁଛି। ରାଜ ଏଇ ସବୁ କଥା କହି ନିଜ ଜିନିଷ ପ୍ୟାକ୍ କରିବାକୁ ଚାଲିଗଲା ଆଉ ରେଲୱେ ଷ୍ଟେସନରୁ ସହର ଯିବା ପାଇଁ ପ୍ରସ୍ତୁତ ହେଲା। କିଛି ସମୟରେ ସେ ରେଲୱେ ଷ୍ଟେସନରେ ପହଞ୍ଚିଲା। ରାଜ ସେଇ ରେଳ ଷ୍ଟେସନରେ ଠିଆ ହୋଇ ଟ୍ରେନର ଅପେକ୍ଷା କରିଥିଲା। 2-3 ଘଣ୍ଟା ବିତିଗଲା, କିନ୍ତୁ ଟ୍ରେନ ହିଁ ଆସୁନଥିଲା। ଆରେ ୟାର, ଜଣା ନାହିଁ ଏଇ ଟ୍ରେନ କେବେ ଆସିବ ଏଇଠି। କେତେବେଳେ ମୁଁ ବସିବି ଆଉ କେତେବେଳେ ମୁଁ ପହଞ୍ଚିବି, ସବୁ ଭୁଲ ହେଇଗଲା। ବସ୍, ଜଲ୍ଦି ଟ୍ରେନଟା ଏ ଷ୍ଟେସନରେ ଆସିଯାଉ। ତାପରେ ରାଜକୁ କାହାର ଆସିବାର ଆଭାସ ହେଲା। ରାଜ ଏପଟ ସେପଟ ଦେଖିଲା କି କିଏ ଆସୁଛି। ହଠାତ୍ ସେ ଶବ୍ଦ ବନ୍ଦ ହେଇଗଲା ଆଉ ରାଜ ସେ ଶବ୍ଦକୁ ଅଣଦେଖା କରିଦେଲା ଆଉ ନିଜର ଫୋନ ଚଲେଇଲା। ତେବେ ସେଇ ଶବ୍ଦ ପୁଣି ଆରମ୍ଭ ହୋଇଗଲା। କିଏ କିଏ ଅଛି ସେଠି? ଏତେ ଅନ୍ଧାରରେ ତ କିଛି ଭଲସେ ଦେଖା ବି ଯାଉନି। ରାଜ ନିଜ ଫୋନରେ ଫ୍ଲାଶ ଲାଇଟ୍ ଜଳେଇକି ଦେଖିଲା। ତେବେ ହଠାତ୍ ସେ ଚମକିଗଲା ଆଉ ଜୋରେ ଚିତ୍କାର କଲା। ଦେଖିଲା ଯେ ତାକୁ ଗୋଟେ ବୁଢା ଲୋକ ଅନଉଛି। ଆରେ ଅଜା, ତମେ ତ ଡରେଇ ଦେଲ। ଏମିତି ଅନଉଛ କାହିଁକି ମତେ ବାୟା ଭଳିଆ? ମୁଁ କିଛି କରିଦେଲି କି? ତୁ ଏଇଠି କାହିଁକି ଆସିଛୁ? କାହିଁ ଆସିଛି ମାନେ? ନିଜ ଟ୍ରେନର ଅପେକ୍ଷା କରୁଛି। କାଲି ସହର ପହଞ୍ଚିବାର ଅଛି ଆଉ ଏଇ ଟ୍ରେନ ତ ଆସୁ ହିଁ ନାହିଁ। 5 ଘଣ୍ଟା ହେଇଗଲା ଅପେକ୍ଷା କରୁ କରୁ। ଏଇଠୁ ପଳେଇ ଯା, ପଳେଇ ଯା, ମରିବୁରେ ତୁ। ନିଜ ପ୍ରାଣ ବଞ୍ଚା, ପଳେଇ ଯା, ପଳେଇ ଯା ଏଇଠୁ। ସେଇ ଭୂତ ତତେ ମାରିଦେବ। ଆରେ ଅଜା, ଯାଉନ ଏଠୁ, ଭାଗ ଏଠୁ। ଘରେ ବାପା ଏମିତି କହୁଥିଲେ ଆଉ ଏଇଠି ଆସିକି ତମେ, ଯାଅ ପଳା ଏଠୁ। ତାପରେ ସେ ବୁଢା ଲୋକ ନିଜ ସାମ୍ନାରେ ଥିବା ଗୋଟିଏ ଜାଗାକୁ ଇଙ୍ଗିତ କଲା। ରାଜ ସେପଟରେ ଦେଖିଲା କି ଟ୍ରେନ ଆସୁଛି। ରାଜ ପଛକୁ ମୋଡ଼ିକି ଦେଖିଲା ତ ସେ ବୁଢା ଲୋକଟି ସେଠୁ ଉଭାନ। ରାଜକୁ ଟିକେ ଅଜବ ଲାଗିଲା। ରାଜ ଟ୍ରେନରେ ବସିଗଲା ଆଉ ସହର ପାଇଁ ଚାଲିଗଲା। ରାଜ ଦେଖିଲା କି ସେ ଟ୍ରେନ ସମ୍ପୂର୍ଣ୍ଣ ଖାଲି। ଇଏ କଣ, ଟ୍ରେନରେ ମତେ ଛାଡିକି ଆଉ କିଏ ବି ନାହିଁ? ରାଜ ଗୋଟିଏ ସିଟରେ ଯାଇ ଆରାମସେ ବସି ପଡ଼ିଲା। ଯେତେବେଳେ ଟ୍ରେନ ଗୋଟିଏ ଟନେଲ ଭିତର ଦେଇ ଗଲା, ତେବେ ସେ ଦେଖିଲା ତା ଆଖପାଖରେ ବହୁତ ଭୟଙ୍କର ରୂପରେ ଲୋକମାନେ ବସିଛନ୍ତି, ଯିଏ ରକ୍ତରେ ଜୁଡୁବୁଡୁ। ରାଜ ତାଙ୍କୁ ଦେଖି ବହୁତ ଡରିଗଲା। ପୁଣି ତା ପରଦିନ ସକାଳେ ନ୍ୟୁଜ ପେପର ଦେବା ଲୋକ ରାଜର ବାପାଙ୍କ ଘରେ ନ୍ୟୁଜ ପେପର ଫୋପାଡ଼ି ଚାଲିଗଲା। ରାଜର ବାପା ଯେତେବେଳେ ନ୍ୟୁଜ ପେପର ଖୋଲିକି ଦେଖିଲେ ତ ସେ ଆଶ୍ଚର୍ଯ୍ୟ ହେଲେ ଆଉ ବହୁତ କାନ୍ଦିଲେ। ହେ ଭଗବାନ, ଏଇଟା କଣ ହେଇଗଲା? ମୁଁ ତାକୁ କେତେ ମନା କରିଥିଲି ସେ ଷ୍ଟେସନରୁ ଯାନି ଯାନି, କିନ୍ତୁ ସିଏ ମୋ କଥା ଶୁଣିଲାନି। ଆଉ ଏବେ ଏ ଅବସ୍ଥା ହେଇଗଲା ମୋର ଛୁଆର। କଣ ହେଲା, କାହିଁକି ଚିଲଉଛ? ରାଜର ବାପା ରାଜର ମା ହାତକୁ ସେ ନ୍ୟୁଜ ପେପରଟି ଧରେଇଲା। ରାଜର ମା ହଠାତ୍ ସେ ନ୍ୟୁଜ ପେପରକୁ ଦେଖି ବହୁତ ଡରିଗଲେ ଆଉ ବହୁତ କାନ୍ଦିଲେ। ନ୍ୟୁଜ୍ ପେପରରେ ଲେଖା ହୋଇଥିଲା ଯେ ଗୋଟିଏ ପିଲା ଯିଏ ହୀରାପୁର ରେଲୱେ ଷ୍ଟେସନ ଦେଇ ଗତି କରୁଥିଲା, ତାର ମୃତ ଶରୀର ରେଲୱେ ଷ୍ଟେସନ ପାଖରେ ଥିବା ଟନେଲରେ ପଡ଼ିଛି। ମୃତ ଶରୀରର ଅବସ୍ଥା ଖରାପ, ମୁଣ୍ଡ ଶରୀରରୁ ଅଲଗା ହୋଇଯିବ, ହାତରେ ଲାଗୁଛି ଯେପରି କେଉଁ ଜଙ୍ଗଲୀ ପଶୁ ଖାଇଯାଇଛି। ଏହା ଦେଖି ରାଜର ମା ବାପା ବହୁତ କାନ୍ଦିଲେ। ଆଉ ଏଇ ଖବରଟି ହୀରାପୁରରେ ଥିବା ଲୋକମାନଙ୍କର ରେଲୱେ ଷ୍ଟେସନ ପ୍ରତି ଆହୁରି ଡର ବଢ଼େଇଦେଲା। ସେଇ ହୀରାପୁର ରେଲୱେ ଷ୍ଟେସନରେ ସବୁବେଳେ ଏମିତି ହିଁ ହେଉଥିଲା। ସେଇ ଟ୍ରେନ୍ ଦେଇ ଯିଏ ବି ଯାଉଥିଲା ଜୀବନ୍ତ ରହୁନଥିଲା। କେଉଁ ଗାଁ ଲୋକ ଅଜଣା ହୋଇ ବି ସେଇ ରେଲୱେ ଷ୍ଟେସନ ଦେଇ ଯାଉନଥିଲେ। କିଛି ଦିନ ପରେ ସେଇ ଗାଁକୁ ଗୋଟିଏ ତାନ୍ତ୍ରିକ ବାବା ଆସିଲେ। ସେ ବହୁତ ଶକ୍ତିଶାଳୀ ଥିଲେ। କୁହାଯାଉଥିଲା କି ସେ ତାନ୍ତ୍ରିକ ପାଖରେ ଗୋଟିଏ ବୋତଲ ଅଛି, ଯାହାଦ୍ୱାରା ସେ ତାନ୍ତ୍ରିକ ଭୟଙ୍କର ଆତ୍ମାମାନଙ୍କୁ କବଜରେ ରଖିଛି। କିନ୍ତୁ ସେ ଏବେ ହୀରାପୁର ଗାଁରେ ତପସ୍ୟା କରିବା ପାଇଁ ଆସିଛି। ନମସ୍କାର ସରପଞ୍ଚ ବାବୁ, କେମିତି ଅଛନ୍ତି? ନମସ୍କାର ନନା, ମୁଁ ଭଲ, ଆପଣ କେମିତି? ଆଉ ଏତେ ଦିନ ପରେ ଏଇ ରାସ୍ତାରେ? ମୁଁ ତପସ୍ୟା କରିବା କଥା ଭାବିଛି, ଖାଲି ଗୋଟେ ଶାନ୍ତ ଜାଗା ଖୋଜୁଛି। ମୁଁ ସେଇଠି ମନ ଦେଇ ତପସ୍ୟା କରିବି। ଆପଣ ଯଦି ସେମିତି କିଛି ଜାଗାକୁ ଚିହ୍ନିଛନ୍ତି ତାହେଲେ ମତେ ଟିକେ ଦୟାକରି କୁହନ୍ତୁ, ଆପଣଙ୍କୁ ବହୁତ କୃପା ହବ। ଆରେ ହଁ, ଆମ ଗାଁରେ ସେମିତି ଜାଗା ଅଛି ଯୋଉଠି ଆପଣ ଶାନ୍ତିରେ ତପସ୍ୟା କରିପାରିବେ। ଏଇଠୁ ଗାଁ ବାହାରେ ଟିକେ ଦୂରକୁ ଗଲେ ଗୋଟେ ଜଙ୍ଗଲ ଅଛି। ସେଇଠି କିଏ ବି ଆସିବା ଯିବା କରେନି, ଆଉ ସେଇଠି କୌଣସି ଜନ୍ତୁ ବି ନାହିଁ। ଆପଣଙ୍କୁ ସେଇଠି ତପସ୍ୟା କରିବାରେ କିଛି ସମସ୍ୟା ହବନି। ବହୁତ ଭଲ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସେଇଠି ଯାଇକି ନିଶ୍ଚୟ ଦେଖିବି। ଆରେ ରୁହନ୍ତୁ ନନା, ମତେ ବି ଆପଣଙ୍କ ଠାରୁ ଗୋଟେ ସାହାଯ୍ୟ ଦରକାର। ସରପଞ୍ଚ ମନରେ ଭାବିଲା, ଯଦି ୟାଙ୍କଠୁ ସେଇ ଭୂତ ରେଲୱେ ଷ୍ଟେସନକୁ ଠିକ କରିବାର ଉପାୟ ଜାଣିଦେଲି ତ ବହୁତ ସାହାଯ୍ୟ ହବ। ଏତେ ବଡ ନନା ଇଏ, କିଛି ନା କିଛି ସାହାଯ୍ୟ ତ କରିଦେବେ। ହଁ ପ୍ରଧାନ ବାବୁ, କୁହନ୍ତୁ, ନିଜ ମନ କଥା କୁହନ୍ତୁ। ସେ ଆପଣଙ୍କୁ କହିବାର ଥିଲା, ଆମ ଗାଁରେ ଗୋଟେ ରେଲୱେ ଷ୍ଟେସନ ଅଛି, ସେଇଟା ବହୁତ ହି ଭୟାନକ ଆଉ ଭୂତ ଷ୍ଟେସନ ଅଛି। ସେଇଠି ଆଜି ଯାଏ ଯିଏ ବି ଯାଇଛି ସିଏ ଆଉ କେବେ ଫେରିନି। ଗାଁ ଲୋକ ବହୁତ ହଇରାଣ ହେଲେଣି। ଆପଣ କିଛି ଉପାୟ କୁହନ୍ତୁ, ଟିକେ ସାହାଯ୍ୟ ଆମର କରନ୍ତୁ। ହଁ, ଆଚ୍ଛା ଠିକ ଅଛି ପ୍ରଧାନ ବାବୁ, ମତେ ଆଗେ ସେଇଠିକାର ଜାଗାଟା ଦେଖିବାକୁ ପଡିବ। ତାପରେ ତାନ୍ତ୍ରିକ ସେ ରେଳ ଷ୍ଟେସନ ପାଖକୁ ଚାଲିଗଲା। ତାନ୍ତ୍ରିକ ସେ ରେଲୱେ ଷ୍ଟେସନର ଗୋଟିଏ ଗୋଟିଏ ଜିନିଷକୁ ତିରିଖେଇକି ଦେଖିଲା। ପ୍ରଧାନ ବାବୁ, ଗାଁରେ ଏମିତି କିଏ ଲୋକ ଅଛି ଯିଏ ମତେ ଏଇ ରେଲୱେ ଷ୍ଟେସନର ଗପଟା କହିପାରିବ? ମୋ କଥା ମାନେ ହେଲା ଏଇଠି କଣ ହେଇଥିଲା, କାହିଁକି ହେଇଥିଲା, କଣ ପାଇଁ ଏଇଠି ଏତେ ଭୂତ ଡାହାଣୀ ବୁଲୁଛନ୍ତି? ହଁ ନନା, ଗାଁରେ ଗୋଟେ ବୁଢା ଲୋକଟା ଅଛି, ସିଏ ସବୁଠୁ ବୁଢା ଲୋକ। ସିଏ ଆପଣଙ୍କୁ ସାହାଯ୍ୟ କରିପାରିବ ଏ ରେଲୱେ ଷ୍ଟେସନ ବିଷୟରେ। ତାପରେ ସେ ତାନ୍ତ୍ରିକ ସେଇ ପୁରୁଖା ବୁଢା ଲୋକ ପାଖକୁ ଚାଲିଗଲା। ରାମପ୍ରସାଦ ତାନ୍ତ୍ରିକକୁ କହିଲେ କି 10 ବର୍ଷ ପୂର୍ବରୁ କିଛି ଆତଙ୍କବାଦୀ ଏ ଗାଁକୁ ପଶି ଆସିଥିଲେ। ସିଏ ଏଇ ଗାଁରେ ବୋମା ବିସ୍ଫୋରଣ କରିବାକୁ ଚାହୁଁଥିଲେ। ସେଥିପାଇଁ ସେମାନେ ଗାଁର ରେଲୱେ ଷ୍ଟେସନରେ ପହଞ୍ଚିଗଲେ, କାହିଁକି ନା ସେଇଠି ଲୋକଙ୍କ ସଂଖ୍ୟା ଅଧିକ। ସେମାନେ ରେଲୱେ ଷ୍ଟେସନର କୋଣ ଅନୁକୋଣରେ ଛୋଟ ଛୋଟ ବୋମା ଲଗେଇଥିଲେ। ଆଉ ସେମାନଙ୍କ ମଧ୍ୟରୁ ଗୋଟିଏ ଆତଙ୍କବାଦୀ ନିଜ ଶରୀରରେ ବୋମା ରଖି ଟ୍ରେନ୍ ଭିତରେ ବସିଗଲା। ଯେମିତି ହିଁ ଟ୍ରେନ୍ ଚାଲିବା ଆରମ୍ଭ ହେଲା, ଆତଙ୍କବାଦୀ ନିଜ ଜ୍ୟାକେଟଟିକୁ ଫାଡ଼ିଦେଲା ଆଉ ଟ୍ରେନରେ ବସିଥିବା ଆତଙ୍କବାଦୀ ବୋମା ବିସ୍ଫୋରଣ କଲା, ଯେଉଁ କାରଣରୁ ସେଠି ବସିଥିବା ସବୁ ଲୋକଙ୍କର ମୃତ୍ୟୁ ହୋଇଗଲା। ସମ୍ପୂର୍ଣ୍ଣ ରେଲୱେ ଷ୍ଟେସନ ଜଳିଗଲା ଆଉ ସବୁ ପାଉଁଶରେ ବଦଳିଗଲା। ଆଉ ସେଠାରେ ଯାହାର ବି ମୃତ୍ୟୁ ହୋଇଯାଇଥିଲା ସେଇ ସମସ୍ତ ଲୋକ ଭୂତ ଆଉ ଡାହାଣୀ ହୋଇଗଲେ। ଆଉ ଯିଏ ବି ସେଇ ରେଲୱେ ଷ୍ଟେସନ ଦେଇ ଯାଉଥିଲା ଆଉ ଟ୍ରେନରେ ବସି ଯାଉଥିଲା, ସେ ତାଙ୍କୁ ମାରି ଦଉଥିଲେ। ତାନ୍ତ୍ରିକ ସବୁ କଥା ଶୁଣି ଜାଣିଗଲା ଯେ ତାକୁ ଏବେ କଣ କରିବାର ଅଛି। ଡରିବାର କିଛି ଦରକାର ନାହିଁ ପ୍ରଧାନ ବାବୁ, ଆପଣଙ୍କୁ ସେ ରେଲୱେ ଷ୍ଟେସନ ପାଖରେ ଗୋଟେ ଶାନ୍ତି ପୂଜା କରିବାକୁ ପଡିବ। ହଁ, ଆପଣ ତ ଠିକ କହିଲେ ନନା, କିନ୍ତୁ ସେ ଶାନ୍ତି ପୂଜା କିଏ କରିବ? ସେ ଷ୍ଟେସନ ପାଖେ ଯିବା ପାଇଁ ବି ଲୋକମାନେ ମନା କରିଦିଅନ୍ତି। କୌଣସି ନନା ୟା ପାଇଁ ରାଜି ହବନି। ଆପଣ ଚିନ୍ତା କରନ୍ତୁ ନାହିଁ, ସେ ଶାନ୍ତି ପୂଜା ମୁଁ କରିଦେବି। ତାନ୍ତ୍ରିକ ସେଇ ହୀରାପୁର ରେଲୱେ ଷ୍ଟେସନରେ ଶାନ୍ତି ଯଜ୍ଞ କରେଇଲା ପରେ ସବୁ କିଛି ଶାନ୍ତ ପଡିଯାଇଥିଲା। ଏବେ ସେ ରେଲୱେ ଷ୍ଟେସନରେ କୌଣସି ଭୂତ ଡାହାଣୀ ରହୁନଥିଲେ। ସେ ରେଳ ଷ୍ଟେସନ ଏବେ ସୁରକ୍ଷିତ ଥିଲା।